ବ୍ରୋ ତରଫରୁ ଦଶମ ଶ୍ରେଣୀ ଲେବୁଲରେ ଆପଣମାନଙ୍କ ପାଇଁ ନିଯୁକ୍ତି ରହିଛି। 450 ପ୍ଲସ୍ ଭ୍ୟାକେନ୍ସି ଆପଣମାନଙ୍କର ରହିଛି। ଦେଖନ୍ତୁ, ମୁଁ ସାଧାରଣତଃ ଆପଣମାନଙ୍କୁ ଦଶମ ଶ୍ରେଣୀ ଲେବୁଲରେ ଯାହା ବି କିଛି ଭ୍ୟାକେନ୍ସି ଆସୁଛି ମୁଁ ସବୁବେଳେ ପାଇଁ ଚାହେଁ ସର୍ବପ୍ରଥମେ ଆପଣଙ୍କୁ ଜଣାଇବା ପାଇଁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯେଉଁ ରିକ୍ରୁଟମେଣ୍ଟ ବିଷୟରେ କହୁଛି ଏଇଟା ଗୋଟେ ଡିଫେନ୍ସ ଚାକିରି। ତେବେ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହିଁବି ବ୍ରୋ ମାନେ କ'ଣ? ଦେଖନ୍ତୁ, BRO ବ୍ରୋ ମାନେ ହେଉଛି ବର୍ଡର ରୋଡ୍ ଅର୍ଗାନାଇଜେସନ୍। ତେବେ ଆପଣଙ୍କୁ ମୁଁ କହିବା ପାଇଁ ଚାହିଁବି ଆମ ଇଣ୍ଡିଆନ ଆର୍ମିରେ ତ ଆମର ଦେଖନ୍ତୁ ଯେତେ ସାରା ଆମର ବର୍ଡର ଅଛି, ତ ଯେଉଁଠି ଆମର BSF ମାନେ ଅଛନ୍ତି, IDP ମାନେ ଅଛନ୍ତି, ଆର୍ମି ମାନେ ସବୁ ଜଗୁଛନ୍ତି, ତ ସେଇ ବର୍ଡର ଯେଉଁ ରହିଲା ସେଇ ବର୍ଡର ପାଇଁ ଆମର ରୋଡ ହେଇଗଲା କି ପୋଲ ହେଇଗଲା, ଏସବୁ କାମ କରିବା ପାଇଁ ଇଏ ଗୋଟେ ସ୍ପେଶାଲ ଗୋଟେ କହିବାକୁ ଗଲେ ଆମର ଗୋଟେ ଡିପାର୍ଟମେଣ୍ଟ। ତେବେ ଆପଣମାନେ ଏଇଠି ଦେଖିପାରୁଛନ୍ତି ପିକ୍ଚର, ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଏଇଠି ଗୋଟେ ଦେଖନ୍ତୁ ପିକ୍ଚର, ଦେଖନ୍ତୁ ଏଇଟା, ଦେଖନ୍ତୁ ଏଇଟା ରୋଡ, ମାନେ ପାହାଡ଼ ପାଖରେ ରୋଡ ଚାଲିଛି। ଠିକ୍ ଅଛି, ପାହାଡ଼କୁ କାଟିକି ରୋଡ ବନେଇବା କିମ୍ବା ଏଇ ଯେ କିଛି ନଦୀ ଥିବ ତା ଉପରେ ପୋଲ ବନେଇବା। ଆପଣମାନେ କ'ଣ ଭାବୁଛନ୍ତି ଏଇ ଯେଉଁ ଆମର ସାଧାରଣତଃ ଯେଉଁ ମାନେ କଣ୍ଟ୍ରାକ୍ଟର ମାନେ ଯେଉଁ କାମ କରୁଛନ୍ତି ସେଇମାନେ ଯାଇ କ'ଣ ସେ କାମ କରୁଛନ୍ତି? ନା ଆଜ୍ଞା, ଇଏ ଗୋଟେ ସ୍ପେଶାଲ ଗୋଟେ ଡିପାର୍ଟମେଣ୍ଟ ବ୍ରୋ ଯେଉଁଟାକି ବଡ଼ ରୋଡ ଅର୍ଗାନାଇଜେସନ୍। ତେବେ ଏଇ ଯେଉଁ ଡିପାର୍ଟମେଣ୍ଟରେ ବିଭିନ୍ନ ପ୍ରକାର ସବୁ କର୍ମଚାରୀ ମାନେ ଅଛନ୍ତି, ଗ୍ରୁପ A ପାଖରୁ ନେଇକି ଗ୍ରୁପ B ପାଖରୁ ଗ୍ରୁପ C, ଗ୍ରୁପ D। ତ ସେମିତି କହିବାକୁ ଗଲେ ଦେଖନ୍ତୁ, ଗ୍ରୁପ D, ଗ୍ରୁପ Cରେ ପ୍ରତ୍ୟେକ ବର୍ଷ 2 ଥର ଲେଖାଏଁ ଆପଣଙ୍କ ଭ୍ୟାକେନ୍ସି ଆସୁଛି। ତେବେ ଠିକ୍ ସେମିତି ଏଇ ଯେଉଁ ଭ୍ୟାକେନ୍ସି ଆସିଛି, ଯେଉଁମାନେ 10th ପାସ୍ କରିଛନ୍ତି ସେମାନେ ଆବେଦନ କରିପାରିବେ। ଡିପାର୍ଟମେଣ୍ଟର କାମ କ'ଣ? ଦେଖନ୍ତୁ, ଏଇ ଯେଉଁ ଭ୍ୟାକେନ୍ସି ଆସିଛି ଆପଣଙ୍କ କୋକ୍ ପାଇଁ ଆପଣଙ୍କର ଆସିଛି, MTS ପାଇଁ ଆପଣଙ୍କର ପଦବୀ ଆସିଛି। ଏଇ ପଦବୀକୁ ଆପଣମାନଙ୍କର ଯଦି ଯୋଗ୍ୟତା ଅଛି 10th ପାସ୍, ତାହେଲେ ଆପଣମାନେ ଆବେଦନ କରିପାରିବେ। ଆପଣ ବୁଝିପାରିଲେ ମୁଁ ଆପଣମାନଙ୍କୁ କ'ଣ କହୁଛି? ଏଇଟା ହେଉଛି ବ୍ରୋ ହେଉଛି ବର୍ଡର ରୋଡ ଅର୍ଗାନାଇଜେସନ୍। ତେବେ ଏଇ ଯେଉଁ ବର୍ଡର ରୋଡ ଅର୍ଗାନାଇଜେସନର କାମ ହେଲା ଏହା ଯେ ଏଇ ସବୁ ଯେଉଁ ଅଛନ୍ତି କର୍ମଚାରୀ ମାନେ ଅଛନ୍ତି, ଯେଉଁ ଏମ୍ପ୍ଲୟ ମାନେ ଅଛନ୍ତି, ସେମାନଙ୍କର କାମ ହେଲା ଏହା ଯେ ଯେତେ ସାରା ଆମର ବର୍ଡର ଏରିଆ ଅଛି ସେଠି ରୋଡ ବନେଇବା। ସେ ଏଇଟା ଗୋଟେ ଇଞ୍ଜିନିୟରିଂ ପୋଷ୍ଟ, ମାନେ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ କହିଲେ ଚଳିବ। ଏଇଟା ଗୋଟେ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ। ତ ପ୍ରାୟତଃ ଇଞ୍ଜିନିୟରିଂ ମାନେ ହିଁ ଏଇଥିରେ ଥାଆନ୍ତି। ତା ସହିତ ଏଇ ଡିପାର୍ଟମେଣ୍ଟରେ କିଛି ସପୋର୍ଟିଂ ଷ୍ଟାଫ ରହିଥାନ୍ତି, ଯେଉଁଟା ଆମର କୁକ୍ ପାଇଁ ହେଇଗଲା କି ୱାସରମ୍ୟାନ୍ ହେଇଗଲା କି ବାର୍ବର ହେଇଗଲା, ଏସବୁ ଆମର ରହିଥାନ୍ତି। ଆପଣ ସମସ୍ତେ ବୁଝିପାରିଲେ, ମୁଁ ଆପଣଙ୍କୁ ବୁଝେଇଦେଲି, ଆଉ କିଛି ଅସୁବିଧା ନାହିଁ। ତେବେ ଏଇ ଯେଉଁ ବ୍ରୋ ତରଫରୁ ଯେଉଁ ଗୋଟେ ସର୍ଟ ନୋଟିସ୍ ଆସିଛି, ଯାହାକି ଆପଣମାନେ ନିହାତି ରୂପେ ଜାଣନ୍ତୁ ଆଉ ୟାର ଫର୍ମ ନିହାତି ରୂପେ ପକେଇବେ। ୟାର ଫର୍ମ ପ୍ରାୟତଃ ବହୁତ କମ୍ ପିଲା ଜାଣନ୍ତି ଏବଂ ପକାନ୍ତି ନାହିଁ। ତ ମୁଁ ଯଦି କହିବି ଆମ ଓଡ଼ିଶାର ପ୍ରାୟ ପିଲାମାନେ ପକାନ୍ତିନି, ଏସବୁ ଜିନିଷକୁ ଏତେ ଇଣ୍ଟରେଷ୍ଟ ଦିଅନ୍ତି ନାହିଁ। ତ ଏଇସବୁ ଚାକିରିକୁ ଅନ୍ୟ ଷ୍ଟେଟ୍ର ପିଲାମାନେ ଫାଇଦା ଉଠାଉଛନ୍ତି। ତ UP, ବିହାର ହେଇଗଲା, ଏସବୁ ଅନ୍ୟ ଷ୍ଟେଟ୍ର ପିଲାମାନେ ଫାଇଦା ଉଠାନ୍ତି। ନୋଟିଫିକେସନ୍ ଆମର ମୁଁ ଆପଣଙ୍କୁ ସବୁ ଦେଖାଉଛି, ଜଣାଉଛି, ସବୁ ଆମ ଟେଲିଗ୍ରାମରେ ହିଁ ପାଇବେ। ଆପଣମାନେ ସମସ୍ତେ ଆମ ଟେଲିଗ୍ରାମ ଜଏନ୍ କରିନିଅନ୍ତୁ। ଠିକ୍ ଅଛି, ଆପଣମାନେ ଦେଖିପାରୁଛନ୍ତି ମୋ ପାଖରେ ସେଇ ଯେଉଁ ସର୍ଟ ନୋଟିସ୍ ଅଛି। ତେବେ ଆପଣମାନେ ଏହାକୁ କେଉଁମାନେ ଆବେଦନ କରିବେ? ଦେଖନ୍ତୁ, ଏଟାକୁ କେବଳ ପୁରୁଷମାନେ ହିଁ ଆବେଦନ କରିବେ, ଓନ୍ଲି ମେଲ୍ କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିବେ। এইটা ମୁଁ ଯେଉଁଟା ଆପଣଙ୍କୁ କହିଲି ଏଇଟା ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ, ଏଇଟା ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ଆକ୍ଚୁଆଲି। ଏମାନଙ୍କର କାମ ହେଉଛି ଏହା ଯେ ରୋଡ ବନେଇବା, ପୋଲ ବନେଇବା, ଯେଉଁଠି ପାହାଡ଼ ଏରିଆ ଅଛି ସେ ଜାଗା ମାନଙ୍କର ଯାଇକି ଏମାନେ ସବୁ ରୋଡ ବନେଇବା, ବିଭିନ୍ନ ପ୍ରକାର ସବୁ ଆପଣଙ୍କର କାମ ଥାଏ ବର୍ଡରରେ ଏମାନଙ୍କର କାମ। ତ ଏଥିରେ ଯେଉଁ ଭ୍ୟାକେନ୍ସି ଆସିଛି, ତ ଦେଖନ୍ତୁ ଗୋଟେ ଆପଣଙ୍କର ରହୁଛି କୋକ୍ ରହୁଛି, ଆଉ ଗୋଟେ ମସନ ରହୁଛି, ତା ସହିତ ଆପଣମାନଙ୍କର ଯେଉଁ MTS ଆମର ପଦେ ମଧ୍ୟ ରହୁଛି। ତ ଦେଖ, ବିଶେଷ କରିକି କୋକ୍ ପାଇଁ ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ ଦରକାର ଆପଣ ଜାଣିଛନ୍ତି? କୋକ୍ ପାଇଁ ଦେଖନ୍ତୁ 10th ପାସ୍, ଆପଣଙ୍କ ସିମ୍ପଲ୍ 10th ପାସ୍, 10th ପାସ୍ କରିଛନ୍ତି ତାହେଲେ ଆପଣ ଆବେଦନ କରିବେ। ତ ଏଠି ଦେଖନ୍ତୁ ଆପଣଙ୍କ ଭ୍ୟାକେନ୍ସି ମଧ୍ୟ ଆପଣ ଦେଖିନେବେ ଆପଣଙ୍କ କ୍ୟାଟେଗୋରୀ ପାଇଁ 10th ପାସ୍ କରିଥିବା ଆବଶ୍ୟକ। ଏହା ବ୍ୟତୀତ ଆପଣ ଇଣ୍ଡିଆନ୍ କୁକିଂ ଆପଣଙ୍କର ଜଣା ରହିବା ଆବଶ୍ୟକ। ମାନେ ଇଣ୍ଡିଆନ୍ କୁକିଂ ଆପଣଙ୍କର ରାଇସ୍ ହେଇଗଲା, ଡାଲ ହେଇଗଲା, ଚପାତି ରୁଟି ହେଇଗଲା, କି ଆପଣଙ୍କର ଭେଜ୍ ନନଭେଜ୍, ଏସବୁ ଜିନିଷ ଆପଣମାନେ ବନେଇ ପାରୁଥିବା ଆବଶ୍ୟକ। ଠିକ୍ ଅଛି। ତ ଭାଇ ଦେଖ, এই ଯେଉଁ ଭ୍ୟାକେନ୍ସିକୁ ପ୍ରାୟତଃ ମୁଁ କହୁଛି ନା ବହୁତ କମ୍ ପିଲାମାନେ ପକାନ୍ତି, ଇଚ୍ଛା କରନ୍ତି ନାହିଁ। କିନ୍ତୁ ଏଥିରେ ସାଲାରୀ ମଧ୍ୟ ବହୁତ ଭଲ, ଆପଣଙ୍କୁ ମଧ୍ୟ ବହୁତ ମଧ୍ୟ ଏଥିରେ ରେସପେକ୍ଟ ମିଳିବ। ଆଉ ତାହା ସହିତ ଆପଣମାନଙ୍କର ଇଣ୍ଡିଆନ୍ ଆର୍ମି ଭଳି ଆପଣମାନଙ୍କର ୟୁନିଫର୍ମ ମଧ୍ୟ ଆପଣ ପାଇବେ। ତ ସେମିତି ଆପଣ ଭାବିବେନି ଇଏ ଯାପାର ତା ଚାକିରି ନୁହେଁ, କି ଏଇଟା କେବଳ ଆପଣମାନଙ୍କର ଗ୍ରୁପ C ଲେଭେଲ, ଗ୍ରୁପ D ଲେଭେଲର ରିକ୍ରୁଟମେଣ୍ଟ ବାହାରିଛି। ଆପଣମାନଙ୍କର ଗ୍ରୁପ B ପାଇଁ ମଧ୍ୟ ଆସିବ, ଗ୍ରୁପ A ପାଇଁ ମଧ୍ୟ ଆସିବ। ତ ସେ ସବୁ ପଦବୀ ପାଇଁ ଆପଣଙ୍କ କ୍ୱାଲିଫିକେସନ୍, ହାୟର କ୍ୱାଲିଫିକେସନ୍ ମଧ୍ୟ ଇଞ୍ଜିନିୟରିଂ ପୋଷ୍ଟ ଆପଣଙ୍କୁ ମାଗିଥାଏ। କିନ୍ତୁ ଏଇ ଯେଉଁ ପୋଷ୍ଟ ଆସିଛି 10th ପାସ୍ ଲେଭେଲ ଆପଣଙ୍କର ଆସିଛି, କାମ ହେଲା ଆପଣଙ୍କର ଏହା ଯେ କୋକ୍ ପାଇଁ ଆପଣମାନଙ୍କର ଭ୍ୟାକେନ୍ସି ଆପଣଙ୍କ ସବୁ ଆସିଛି। ତେବେ ଏଇଟା ଗୋଟେ ସର୍ଟ ନୋଟିସ୍, ଏତେ କିଛି କୁହାଯାଇ ନାହିଁ। ତ ବେସିସ୍ କରି କିଛି କୁହାଯାଇନି, ଖାଲି ଭ୍ୟାକେନ୍ସି ବିଷୟରେ ଆପଣଙ୍କୁ କୁହାଯାଇଛି। ତେବେ ଆପଣମାନଙ୍କୁ ମୁଁ ମନେ ପକାଇ ଦେଉଛି, ଯେଉଁ ପଛ ବର୍ଷ 2024ରେ ଯେଉଁ ଆମର ଭ୍ୟାକେନ୍ସି ଆସିଥିଲା, ସେଥିରେ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି? ଆପଣଙ୍କର ଏଜ୍ ହେଇଗଲା। ଦେଖନ୍ତୁ, ଆମର ପ୍ରୋରେ ଯେଉଁ କୋକ୍ ପାଇଁ ଯେଉଁ ଭ୍ୟାକେନ୍ସି ଆପଣଙ୍କର ଆସିଛି,
एथिरे आपनकर एजटा कौन नब ना 18 ରୁ 25 वर्ष एज नब तापर एथिरे एक सर्विसमैन जो माने रहिले एक सर्विसमैन तेमे सेमानका पई मध्ये रिलैक्स मध्ये मिलिबो 40 वर्ष ठीक अछि। तो से सब जिनस भी जानिबा आवश्यक नै केवल 18 ରୁ 25 वर्षटा नॉर्मल आपन जनरल पिला मानका पई आउ एससी आउ एसटी पिला मानका पई देखंतु 5 वर्ष एज रिलेशन आ बाकी 3 वर्ष एज रिलेशन जोंडा कि ओबीसी कैटेगरी पई ठीक अछि। तेबे ओबीसी कैटेगरी जो माने अछन सेमानक 3 वर्ष मिलिबो। तेबे मो कहबार कथा या जे एथिरे एज मध्ये आपन एहा मागिते जदि योग्यता कहबा 10th पास मागिति ताहा सहित आपन मानकर कुकिंग रे आपन मानकर एक्सपीरियंस रहबा आवश्यक। तेबे एटा गोटे शॉर्ट नोटिस ठीक अछि। तो फाइनल नोटिस आसले म आपन को जणेबी किंतु यार ऑफलाइन फॉर्म मध्ये रहिछि ऑफलाइन फॉर्म आपन को भरिया पड़िबो ऑफलाइन फॉर्म रे ही आपन माने को आवेदन करिया पड़िबो। से फॉर्मटा केमिति कोन भलो मते आपन को देखु सेटा मते देखि नउतो ठीक अछि। देखि पाछन एई हो तार ऑफलाइन फॉर्म रो फॉर्मेट। तेबे एई जो ऑफलाइन फॉर्म फॉर्मेट आपन माने को हम टेलीग्राम रे देई देबी सेठी आपन माने डाउनलोड करि पारिबे। एबे तो आवेदन चाली नै आवेदन हेले आपन जानि पारिबे तथापि आपन को अग्रिम आपन माने को मु देई दोछि। आपन को वीडियो जदि भल लागिथिबो तो आशा करिबे आपन माने निहात पे लाइक करिवे संगे साथी को शेयर करिवे। जदि फर्स्ट टाइम हम चैनल देखु जदि निहात सब्सक्राइब करिवे एई भली डिफेंस लेटेस्ट नोटिफिकेशन पाइबा।